ସେଦିନ ମୁଁ ଭୁବନେଶ୍ୱରରୁ ଭଦ୍ରକ ବସ୍ରେ ଆସିବାକୁ ଭାବିଲି ଆଉ ସାଙ୍ଗେ ସାଙ୍ଗେ ମୁଁ ବସ୍ରେ ଚଢ଼ିଲି ଆଉ ବସ୍ ଭିତରକୁ ଆସି ଦେଖିଲି ଅନେକ ସିଟ୍ ଫାଙ୍କା ଥାଏ। କିନ୍ତୁ ହଠାତ୍ ଜଣେ ବୃଦ୍ଧ ଲୋକ ମୋତେ ତାଙ୍କ ପାଖରେ ଡାକି ବସାଇଲେ। ସେ ତାଙ୍କର ଗୋଟେ ବାସ୍ତବ ଜୀବନର କଥା ମୋତେ କହିଲେ। ସେ ବୃଦ୍ଧଙ୍କର ପାଞ୍ଚଟି ପିଲା ଥିଲେ, ଚାରୋଟି ପୁଅ ଆଉ ଗୋଟିଏ ଝିଅ। ଚାରୋଟି ପୁଅଙ୍କ ମଧ୍ୟରୁ ଆଉ ତିନୋଟି ପୁଅ ବହୁତ ଭଲ ଭାବରେ ଚାକିରି କରିଥିଲେ ଆଉ ବହୁତ ଭଲ ଜାଗାରେ ମଧ୍ୟ ଏଷ୍ଟାବ୍ଲିଶ୍ ହେଇଥିଲେ। କିନ୍ତୁ ଗୋଟିଏ ପୁଅ, ଯିଏ ସାନ ପୁଅ, ସେ ପାଠ ପଢ଼ିନଥିଲେ। ପାଠକୁ ପିଲାବେଳେ ବହୁତ ଠକାନ୍ତି ଆଉ ପାଠକୁ ଦେଖିଲେ ସେ ଡରନ୍ତି। ଏମିତି ସେ ତାଙ୍କର ସବୁ କଥା କହୁଥାନ୍ତି ଆଉ ମୁଁ ଶୁଣୁଥାଏ। କହୁ କହୁ ସେ ବୃଦ୍ଧ ବ୍ୟକ୍ତିଙ୍କ ଜଣକ ଆଖିରୁ ଟିକେ ଲୁହ ଆସିଗଲା ଆଉ ତାଙ୍କ ଲୁହ ଦେଖି ଆଉ ମୋ ଆଖିରୁ ମଧ୍ୟ ଟିକେ ଲୁହ ଆସିଗଲା। ମୁଁ ପଚାରିଲି, "ଏ, କୁହନ୍ତୁ ସାର୍, ଆଉ ତାପରେ କ'ଣ ହେଲା?" ଆଉ ତାପରେ ସେ କହିବାକୁ ଲାଗିଲେ, ତିନି ପୁଅ ଆଉ ଝିଅ ସମସ୍ତେ ଭଲ ସେଟଲ୍ ହେଇଗଲା ପରେ ମୋର ଗୋଟେ ଏରିୟର ପଇସା ଉଠିଲା ଆଉ ସେ ଏରିୟର ପଇସାକୁ ସମସ୍ତେ ଭାଗ କରି ନେଇଗଲେ। କିନ୍ତୁ ସାନ ପୁଅ, ଯିଏ ପାଠ ପଢ଼ିନଥିଲା, ଯିଏ ମୋର ମୂର୍ଖ ପିଲା, ସେ ପଇସାକୁ ସେ ନେଇନଥିଲା। ତାପରେ ସେ ବାପା ଜଣକ ସେ ସାନ ପୁଅକୁ ସେଇ ପଇସାରେ ଗୋଟିଏ ଛୋଟିଆ ଦୋକାନ କରାଇଦେଲେ। ସେ ପୁଅ ମଧ୍ୟ ଭଲ ରୋଜଗାର କଲା। କିନ୍ତୁ ସେ ମୋତେ ଗୋଟେ କଥା ଶିକ୍ଷା ଦେଇଗଲେ ଯେ ପାଠ ପଢ଼େଇ ବଡ଼ ମଣିଷ କରିଥିବା ପିଲାମାନେ, ସେମାନେ ଶେଷ ଅବସ୍ଥାରେ ସେ ତାଙ୍କୁ ଅନେଇଲେନି, ଆଖିରେ ଲୁହକୁ ପୋଛିଲେନି। କିନ୍ତୁ ଯେଉଁ ମୂର୍ଖ ପିଲାଟି ଘରେ ଥିଲା, ସେଇ ବୃଦ୍ଧ ବୟସ୍କଙ୍କର ଯିଏ ସାନ ପୁଅ, ପରିଣତି ବୟସରେ ସେ ତାଙ୍କର ଆଶା ବଢ଼ି ହେଇଥିଲେ। ଏଠୁ ମୁଁ ଗୋଟେ କଥା ଶିଖିଲି, ବାପା ମାଆଙ୍କ ଆଶୀର୍ବାଦ ନିହାତି ଦରକାର ଆଗକୁ ବଢ଼ିବା ପାଇଁ କି ଜୀବନର ସବୁକିଛି ସମସ୍ୟାର ମୁକ୍ତି ପାଇଁ। ଜୀବନରେ କେବଳ ବାପା ମାଆଙ୍କର ଆଶୀର୍ବାଦ ନିହାତି ଦରକାର।